ସାରା ରାଜ୍ୟରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ଆଉ ଫୋକସରେ ରହିଛି କେନ୍ଦ୍ରାପଡ଼ା ରାଜନୀତି। କେନ୍ଦ୍ରାପଡ଼ା ରାଜନୀତି ଏବେ ବୈଶାଖର ଟାଣୁଆ ଖରାଠାରୁ ମଧ୍ୟ ଅଧିକ ତାତି ଏବେ କେନ୍ଦ୍ରାପଡ଼ା ରାଜନୀତିରେ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା କୁରୁକ୍ଷେତ୍ରରେ ବିଜୟ ହାସଲ କରିବାକୁ ଜାନ ଲଗାଇ ଦେଇଛନ୍ତି ତିନୋଟି ଦଳର ତିନି ପ୍ରମୁଖ ନେତା। ଅଣ କଂଗ୍ରେସ ଓ ଅଣ ବିଜେପି ଗଡ଼ ରହି ଆସିଥିବା କେନ୍ଦ୍ରାପଡ଼ାରେ ଗତ ପାଞ୍ଚଟି ନିର୍ବାଚନରେ ବିଜୟ ବାନା ଉଡ଼ି ଆସିଛି ବିଜେଡ଼ି। ତେବେ ଏ ବର୍ଷ ରାଜ୍ୟ ରାଜନୀତିର ସବୁଠୁ ବଡ଼ ଲଢ଼େଇ ହେଉଛି କେନ୍ଦ୍ରାପଡ଼ାରେ। କେହି କାହାକୁ ସହଜରେ ବାଟ ଛାଡ଼ିବାକୁ ନାରାଜ, ଆଉ ଯାହା ନେତାଙ୍କ ପାଇଁ ଦ୍ୱନ୍ଦ୍ୱ ବଢ଼ାଉଥିବା ବେଳେ ଭୋଟରଙ୍କ ପାଇଁ ନିହାତି ଭାବରେ ସସ୍ପେନ୍ସ ମଧ୍ୟ ବଢ଼ାଉଛି। କେବଳ ପାଟକୁରାକୁ ଛାଡ଼ି ଦେଇ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଭୋଟ ହେବାକୁ ଯାଉଥିବା ବେଳେ କିଏ ବାଜି ମାରିବ ତାହା ସମସ୍ତଙ୍କ ନଜର ରହିଛି ତାରି ଉପରେ। ତେବେ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ାକୁ ନେଇ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଗଠିତ। 2014 ନିର୍ବାଚନରେ ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା ଏବଂ ମହାକାଳପଡ଼ା ଆସନକୁ ବିଜେଡ଼ି ଦଖଲ କରିଥିବା ବେଳେ ସାଲେପୁର, ଆଳି, ରାଜନଗର କଂଗ୍ରେସ ଦଖଲରେ ରହିଥିଲା। ଆଉ ଏହି ଆସନରୁ ପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ତିନିଥର ସାଂସଦ ରହିଥିବା ବେଳେ ସୁରେନ୍ଦ୍ରନାଥ ଦ୍ୱିବେଦୀ ତିନିଥର ସାଂସଦ ରହିଛନ୍ତି। ଆଉ 2019 ଏହି ଆସନରେ ହେଉଥିବା ନିର୍ବାଚନ ଉପରେ ଏବେ ରାଜ୍ୟର ସମସ୍ତଙ୍କ ନଜର ଅଟକି ରହିଛି, କାରଣ ବୈଜୟନ୍ତ ପଣ୍ଡା ଏବଂ ଅନୁଭବଙ୍କ ମଧ୍ୟରେ ଏଠି ବିଗ୍ ଫାଇଟ୍ ଦେଖିବାକୁ ମିଳିଛି। କେବଳ ବୈଜୟନ୍ତ ପଣ୍ଡା ଅନୁଭବ ନୁହେଁ, ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟରେ କୁହାଯାଉଛି କି ଏହି ଫାଇଟ୍ ହେଉଛି। ତେବେ ଦେଖିବାକୁ ବାକି ରହିଲା କିଏ ସେ ଜିତି ପାରୁଛି ଭୋଟରଙ୍କ ମନକୁ, ଆଉ କିଏ ବାଜି ମାରୁଛି। ଆଉ ଆମେ ବହୁତ ଆଜି ଉତ୍ସାହିତ ଅଛୁ ଲୋକସଭା ଭୋଟ ନିର୍ବାଚନ ନିଜର ମତଦାନ କରିବା ପାଇଁ। କେଉଁଭଳି ନେତା ଆପଣ ଚୟନ କରିବେ? ଆମେ ବ୍ୟକ୍ତି ବିଶେଷକୁ ଚଏସ୍ କରୁଛୁ, ଯେ ଆମର ସ୍ୱଚ୍ଛ ସରକାର ସୁଖ ଦୁଃଖରେ ଭାଗି ହେବ। ଆମେ ଭଲ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ, ଯେଉଁଟାକି ଆମର କାମ ପାଇଁ ଉପକାରୀ ଲାଗିବେ, ସେଇଭଳିଆ କ୍ୟାଣ୍ଡିଡେଟ୍ ବାଛିକି ଆମେ ଦେବୁ। ଆମ ମନରେ ତ ଉତ୍ସାହ ଭଲ ଅଛି, କିନ୍ତୁ ଆମେ କ୍ୟାଣ୍ଡିଡେଟ୍ ଦେଖିକି ଦେବୁ, ନିର୍ଦ୍ଦିଷ୍ଟ କାହା ପରଚରଣରେ ଆମର କିଛି କହିବାର ନାହିଁ। ଆମ ନିଜ ମନରେ ଆମେ ସିଦ୍ଧାନ୍ତ କରୁଛୁ ଯାହାକୁ ଦେବା କଥା, କାହିଁକି ସେଇଟା ତ କହିବନି ଆଜ୍ଞା। ଏବେ ଏକା ସାଙ୍ଗରେ ହେଇଥିଲେ ଗୋଟେ ପ୍ରକାର, ଆଉ ଡିଷ୍ଟାନ୍ସ ରହିଲା ମାନେ ବି କିଛି ଲୋକଙ୍କର ମୁଡ୍ ବି ଚେଞ୍ଜ ହେଇପାରିବ, ମୋତେ ପରିବର୍ତ୍ତନ ବି ହେଇପାରିବ। ଆଉ ଆଜି ଭୋଟ ପଡ଼ିଥିବେ, ମୁଁ ଆସିଛି ଭୋଟ ଦେବା ପାଇଁ, ଆଉ ଓଡ଼ିଶାର ସରକାର ନିର୍ବାଚନ କରିବୁ ଏବଂ ଉଚିତ ପଦକ୍ଷେପ ନେବୁ ଏବଂ ସଠିକ ସରକାର ବାଛିବୁ। ନାଇଁ, ବହୁତ ଖୁସି ଅଛି, ସକାଳୁ ଆମେ ଆସି ଲାଇନ୍ରେ ଛିଡ଼ା ହେଇଛୁ, ଏବେ ଆଉ କିଛି ସମୟ ପରେ ଆମର ଭୋଟ ପରେ ପଡ଼ିଯିବ, ଆମେ ନିର୍ବାଚନରେ ପ୍ରତିଦିନ ଭାଗ ନେଇକି ଆସିବୁ। ଯିଏ ଆମର ପିଲାଦିନରୁ ମୁଁ ଯାହା ନାଁ ଶୁଣି ଆସୁଛି, ଯିଏ ଆମର ସୁଖ ଦୁଃଖର ସାଥୀ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ହଁ, ଲଢ଼େଇ ତ ବହୁତ ଅଛି, କିନ୍ତୁ ଲୋକମାନଙ୍କ ପାଇଁ ଯିଏ କାମ କରିବେ, ଆଉ ଲୋକମାନଙ୍କର ମାନେ ଦୁଃଖ ଟାଇମ୍ରେ ଆଉ ତାଙ୍କ ଅସୁବିଧା ଟାଇମ୍ରେ ଯିଏ ରହିବେ, ଲୋକମାନେ ସେମାନଙ୍କୁ ହିଁ ସିଲେକ୍ଟ କରିବେ ଆଉ ତାଙ୍କୁ ହିଁ ଭୋଟ ଦେବେ। ହଁ, ନିଶ୍ଚିନ୍ତ ଭାବରେ ସେମାନେ ଆମ ପାଇଁ ଯେହେତୁ ପୁରା ଏତେ ଦିନ ପାଇଁ ରହିବେ, ଆମ ପାଇଁ ଏତେ କଥା କରିବେ, ତ ଆମେ ସେଥିପାଇଁ ଖରା ଗରମ କ'ଣ ଆସିଛୁ ଦେବା ପାଇଁ ଭୋଟ। ଆଉ ଏଇଟା ଯେହେତୁ ଅଧିକାର ଅଛି ସମସ୍ତଙ୍କର, ସେଥିପାଇଁ ଆସିଛୁ ଦେବା ପାଇଁ। ଆଉ